ମାଇନାଟା ରଖେଇ ଥୋଇ ଦବନି ସବୁବେଳେ ପକେଟରୁ ପଇସାଟା କାଢି ଦଉଛି। କଣ ହେଲା କାଇଁ ପାଟିଟା କରୁଛ? ପୁଳେ ପଇସାଟା କାଢି ଦଉଛ ପକେଟରୁ ଜଳିଏ ଖାଇଲେ ପଇସା ନାହିଁ। ସେ ବାବୁ ଫୋନ କରିଥିଲେ 5000 ଟଙ୍କା ପଠେଇ ଦେ, ତାର ହଷ୍ଟେଲ ଫିସ୍ ଆଉ ବହିପତ୍ର କିଣିବାର ଅଛି। ତ ପିଲା ଏଇନେ ପାଠ ପଢୁଛି କିଲୋ 5000 ଟଙ୍କା ତାକୁ ଦରକାର ବହିପତ୍ର କିଣିବାକୁ। ଏ ମାଆ가 ସେ ପିଲାକୁ ଖରାପ କରୁଛି। ମୁଁ କହୁଥିଲି ପଦାକୁ ପଠାନା। ହେଡ଼ି ବାବା 7500 ପଠେଇଛନ୍ତି, ଦେଖିକି ଖର୍ଚ୍ଚ କରୁ ହେଲା, ମନ ଇଚ୍ଛା ଖର୍ଚ୍ଚ କରିଦେଉନ। 2000 ଭୋଜିରେ ତାକୁ 2000 ଟଙ୍କା ଦେଇକି ଆଉ ପଇସା ଭାସୁଛି ନା ଆଗ ଥର ତତେ କହିଥିଲା ଯୋଗ୍ୟତା ନାହିଁ ତୋର ବୋଲି। ତତେ କିଏ ପଦୁଡ଼ି କହିବା ହବନି, ତା ମୁହଁରେ ଫିଙ୍ଗୁ 2000। ହଁ ରୋଗ ହଉ ବା କଣ ଅଛି, କାର୍ତ୍ତିକ ମାର୍ଗଶିର ସବୁ ଉପାସ କରେ। ମରଯାଉନୁ ଆଉ ଗୋଟେ ବିବାହ ହେଇଛି ନେ ଔଷଧ ଖା। କହିଲେ ତୋ ଦେହ ଭଲ ନାହିଁ କୁଆଡ଼େ ଇଆଡ଼େ ଆଇଥିଲ ଅସରେ? ଏ ତାତା ଗଲା ଗଲା ହାତ ପୋଡ଼ିଗଲା ନା? ଆରେ କଣ ଦରକାର ନା ଲୋକ ବେଲି ହେଇକି ଅଣ୍ଡାଟା ନିଆଁ ଲଗେଇ ମାରିଦବ ମାଇନାଟା ବୋଲି। ହେଲେ ମୋ ଛାଡ଼ି ପଳଉଇଲ। ପୁରୀ ତ ଯାଉଛି 2 ଦିନ ପାଇଁ। ହେଲା ଲ କଥାରେ ଅଛି ଅଣ୍ଡାର ପାଦ ତଳ ସ୍ୱର୍ଗ ବୋଲି। ତୁ ପୁରୀ ଯାଉଛୁ ନାଇଁ? ବେଶୀ ଫୁଲେଇବ। ମୋ ଛାଡ଼ି ରହିଛୁ।